ମୁଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି ଆପଣମାନେ ଜାଣିଥିବେ ଯିଏ ସମ୍ମାନର ପଛେ ଧେଁସି ତାର୍ ପଛେ ସମ୍ମାନ ନେ ଧେଁ ହେଲେ ଯିଏ ସମ୍ମାନର ପଛେ ନେ ଧେଁ ତାର୍ ପଛେ ସମ୍ମାନ ଧେଁସି ହେଲେ ଇହାଦି ଲବି ବୋଲି ଗୋଟେ ଯାଦୁ କାମ କରୁଛେ ସମ୍ମାନ ନାଇଁ ପାଇବାର୍ ଲୋକମାନେ ବି ସମ୍ମାନ ପାଇ ଯାଉଛନ୍ ଆଲମାଲ ସରକାର ଜାଣି ପାଇଲେ ଘୁଞ୍ଚେଇ ଦେବାର ବି ନଜିର ଅଛି ବି ଆର୍ ଆମ୍ବେଦକର ଡକ୍ଟର ବାବା ସାହେବ ଆମ୍ବେଦକର କହିଛନ୍ ମନୁଷ କ୍ୱାଣ୍ଟିଟିକେ ନାଇଁ କ୍ୱାଲିଟିକେ ଦେଖିକରି ତାର ମାନେ ଓଜନକେ ନାଇଁ ଗୁଣକେ ଦେଖିକରି ଅଏନ ବଲ ଗହଲିଠାନୁ ଦିଲ୍ଲୀ ସହର ତକ ସମ୍ମାନିତ ହେବାର ପଶ୍ଚିମ ଓଡ଼ିଶାର ନାମୀ ଦାମୀ ସମାଜସେବୀ ବଲାଙ୍ଗୀର ଜିଲ୍ଲା ଖାସ ବଲାଙ୍ଗୀର ମାଲପଡ଼ାରେ ଜନ୍ମ ହେଇଛନ୍ ଗୁଣ ଚିହ୍ନେ ଗୁନିଆ ବାଗିର ତାଙ୍କର ଗୁଣ ଆରୁ ଗାରିମାକେ ଓହାଟି କରି ୱାର୍ଡ଼ ମେମ୍ବର ଠାନୁ ପ୍ରଧାନମନ୍ତ୍ରୀ ତକ ସମ୍ମାନିତ କରିଛନ୍ ବାଂଲାଦେଶନ ବିଲ୍ ସେ ସମ୍ମାନ ପାଇଛନ୍ ଦେଶେ ବିଦେଶେ ଚାରିକୁତି ସମ୍ମାନିତ କେ ଦେଖମା ବୋଇଲେ ମଟରଟାକେ ଜାଗା ନାଇଁ ହୁଏ ବୋଇଲେ କିଛି ଭୁଲ ନାଇଁ ହୁଏ ବାଗିର ଲାଗ୍ସି ଜାତୀୟ ହ୍ୟାଣ୍ଡଲୁମ୍ ବୋର୍ଡ଼ର ମେମ୍ବର ହେଲା ଦିନୁ ଧର୍ମେନ୍ଦ୍ର ପ୍ରଧାନ ଶ୍ରୁତି ଇରାନୀ ଅପରାଜିତା ଷଡ଼ଙ୍ଗୀ ଠାନୁ IAS ଅଫିସରମାନଙ୍କର ଶୁଭେଚ୍ଛା ବାର୍ତ୍ତା ନୟତ ନଲିଆର ପ୍ୟାନ୍ ବାଗି ଛୁଟୁଛି ସେ ଆର୍ କିଏ ନୁହେଁ ସେ ଆପଣଙ୍କର ଅତି ଚିହ୍ନାର ଜନାର ବଲାଙ୍ଗୀର ମାଟିର ଗର୍ବ ଆର୍ ଗୌରବ ପ୍ରଫୁଲ୍ଲ ମହାପାତ୍ର ସେ ଜାତ ଧରମ ଲେତା ଗୁତା ଦଲ ଗତ ସମକିର ଆଘେ ସମାନ ବୋଲିକରି ତାକର ଠାନେ ଭିନ୍ ଭିନ୍ ପ୍ରକାର ସମ୍ମାନ ଯୁଗରେ ହେଇଛି ହେନ୍ତା ପ୍ରତିଭାଧାରୀକୁ VSS ଆଖଡ଼ା ଶବ୍ଦ ନୃତ୍ୟ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସେଣ୍ଟର କୁମ୍ଭାରୀ କଳାକାରମାନେ PNC ଉଧେ ଧନ୍ ଧନ୍ ଜଣାଇଛନ୍ ଜୁହାର ମା ସମଲେଇ ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ
माँ मैट के विरोध करुवा दलाल टाउटर के मझेरे मझेरे दौथ हुए हनलई जोहार माँ समलई।